ଓଡ଼ିଆ ପରମ୍ପରା ଅନୁଯାୟୀ ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ କୁମାର ପୂର୍ଣ୍ଣିମା ଅବସରରେ ପୋଲସରା ବିଧାୟକ ଶ୍ରୀ ଶ୍ରୀକାନ୍ତ ସାହୁ ନିଜ ହାତୀଓଟ ଗ୍ରାମସ୍ଥିତ ବାସଭବନଠାରେ ପୋଲସରା ବ୍ଲକର ହଜାର ହଜାର ମହିଳା ଓ ପୁରୁଷମାନଙ୍କୁ ନେଇ ପରିଧାନ ପାଇଁ ନୂତନ ଅଙ୍ଗବସ୍ତ୍ର ସହ ପୂର୍ଣ୍ଣିମା ଖର୍ଚ୍ଚ ପ୍ରଦାନ କରିଥିଲେ। ଦାରିଦ୍ର୍ୟ ଯୋଗୁଁ ଅନେକ ପରିବାରର ଲୋକେ ଏଥିରୁ ବଞ୍ଚିତ ହୋଇଥାନ୍ତି, ଯାହାକି ବିଧାୟକ କୁମାର ପୂର୍ଣ୍ଣିମା କାର୍ଯ୍ୟକ୍ରମ ଦ୍ୱାରା ତାଙ୍କ ଅଠରେ ହସ ଫୁଟାଇଥାନ୍ତି। ଏହି କୁମାର ପୂର୍ଣ୍ଣିମା ଅବସରରେ ପିତା ଗଙ୍ଗାଧର ସାହୁଙ୍କ ଦ୍ୱାରା ବିଧାୟକ ଶ୍ରୀକାନ୍ତ ସାହୁ ପୋଲସରା ବ୍ଲକର 4000ରୁ ଉର୍ଦ୍ଧ ଲୋକଙ୍କୁ କୁମାର ପୂର୍ଣ୍ଣିମା ଖର୍ଚ୍ଚ ସହ ନୂତନ ପରିଧାନ ବସ୍ତ୍ର ପ୍ରଦାନ କରିଥିଲେ। ପୋଲସରା ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ଶ୍ରୀକାନ୍ତ ସାହୁ ପ୍ରଥମ ଥର ସରପଞ୍ଚ ହେବାଠାରୁ ଆଜି ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ କରିଆସୁଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଶ୍ରୀ ସାହୁଙ୍କ ଜନସେବା ଲୋକଙ୍କ ପ୍ରତି ଆନ୍ତରିକତା ଯୋଗୁଁ ଅଞ୍ଚଳରେ ବିଧାୟକ ହେବା ସହ ସମସ୍ତଙ୍କ ଅନ୍ତର ଆତ୍ମାରେ ରହିଛନ୍ତି ଏବଂ ତାଙ୍କର ରାଜନୈତିକ ଜୀବନ ସହିତ ଦୀର୍ଘାୟୁ ହୁଅନ୍ତୁ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସମେତ ସନ୍ତୋଷ କୁମାର ବେହେରା, ସୁଶାନ୍ତ କୁଣ୍ଡ, ଶାନ୍ତନୁ ବଢ଼େଇ, ସୁଶାନ୍ତ ପଲେଇ, ରତ୍ନାକର ସାହୁ, ବସନ୍ତ ଜେନା, ମଚିରାମ ସାହୁ, ଭଗବାନ ସାହୁ, ବସନ୍ତ କିରଣ, ରଞ୍ଜିତ ପାଣିଗ୍ରାହୀ ଓ ବହୁ ସରପଞ୍ଚ, ସମିତି ସଭ୍ୟ ସହ ବହୁ ଜନପ୍ରତିନିଧିମାନେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଗଞ୍ଜାମ ଜିଲ୍ଲା ପୋଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।